ମାତ୍ର 29ଟି ବଲ୍ରେ 103 ରନ୍ର ବିସ୍ଫୋରକୀୟ ଶତକ ଇନିଂସ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲେ ଚଳିତ ବର୍ଷ ଆଇପିଏଲ୍ର ଅରେଞ୍ଜ କ୍ୟାପ୍ ୱିନର ବୈଭବ ସୂର୍ଯ୍ୟବଂଶୀ। ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ସମାପ୍ତ ହୋଇଥିବା ବେଳେ ଅନ୍ୟପଟରେ ଆଜି ତିଲକ ବର୍ମାଙ୍କ ନେତୃତ୍ୱରେ ଇଣ୍ଡିଆ ଏ ଟିମ୍ ଆୟର୍ଲାଣ୍ଡ ଗସ୍ତରେ ପହଞ୍ଚି ସିରିଜର ପ୍ରଥମ ଟି20 ମ୍ୟାଚ୍ ଖେଳିଛି। ଏହି ସିରିଜ ପାଇଁ ବିସିସିଆଇ ପ୍ରଥମ ଥର ପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ଦଳରେ ଚୟନ କରିଥିବା ବେଳେ ସେ ପ୍ରଥମ ଟି20 ମ୍ୟାଚ୍ରେ ଏକ ବିସ୍ଫୋରକୀୟ ଶତକ ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବା ବେଳେ ଇନିଂସକୁ ଦେଖି ଭାରତୀୟ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ତାଙ୍କୁ ଭାରତୀୟ ଦଳରେ ଚୟନ କରିବାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଏହି ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ ବ୍ୟାଟିଂ କରିଥିବା ବେଳେ ଇନିଂସର ପ୍ରଥମରୁ ସୂର୍ଯ୍ୟବଂଶୀ ଛକା ଚୌକାର ବର୍ଷା କରି ଦଳୀୟ ସ୍କୋରକୁ ଦ୍ରୁତଗତିରେ ଆଗେଇ ନେଇଥିଲେ। ସେ ଏହି ମ୍ୟାଚ୍ରେ ମାତ୍ର 29ଟି ବଲ୍ରେ 103 ରନ୍ର ଏକ ବିସ୍ଫୋରକୀୟ ଶତ ଇନିଂସ ଖେଳିଥିଲେ। ତାଙ୍କ ଏହି ଇନିଂସରେ 13ଟି ଶାନଦାର ଛକା ସହ 3ଟି ଚୌକା ମଧ୍ୟ ସାମିଲ ଥିଲା। ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକୀୟ ବ୍ୟାଟିଂ ବଳରେ ଭାରତୀୟ ଦଳ ପ୍ରଥମ ଇନିଂସରେ 284 ରନ୍ କରିବାକୁ ସକ୍ଷମ ହୋଇଥିଲା।